ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ଅତି ସୁନ୍ଦର ପଦ, ସନ୍ଥ ଭୀମ ଭୋଇଙ୍କ ରଚନା। ବହିଟିର ନାଁ ସ୍ତୁତି ଚିନ୍ତାମଣି। କ'ଣ କହିଲେ? ନ ରହିବ ଟାଣ। ଆଜ୍ଞା, ଆମେମାନେ ଭାବନ୍ତି ପରା ସତ୍ୟ ଯୁଗ କେବେ ଆସିବ। ଦେଖନ୍ତୁ ପଦଟି କେମିତି। ନ ରହିବ ଟାଣ ଗରବ ଗୁମାନ, ସର୍ବେ ହେବା ଏକ ଭାବ। ଭୀମ ଭୋଇ କହୁଛନ୍ତି, ପୁରୁଷଙ୍କୁ ନାରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ପାଲଟିବ। ଯୋଉଦିନ ସ୍ତ୍ରୀ ସ୍ୱାମୀଙ୍କୁ କହିବ, ଏଇ ଶୁଣ, ଗାଁରେ ସତସଙ୍ଗ ହଉଛି, ପ୍ରବଚନ ହଉଛି, ଚାଲ ଯିବା ଶୁଣିବା। ଯୋଉଦିନ ସ୍ତ୍ରୀ ସ୍ୱାମୀକି କହିବ, ଶୁଣ, କିଛି ଅତିଥି ଅଭ୍ୟାଗତଙ୍କୁ ଡାକ, ଆମ ଘରେ ମୁଁ ରୋଷେଇବାସ କରିକି ଦେବି, ସେମାନଙ୍କୁ ଟିକେ ଚର୍ଚ୍ଚା କର। ହଉନି ଆଜ୍ଞା ଅଧିକାଂଶ ଘରେ ଏ ଜିନିଷ। କିଛି ସ୍ତ୍ରୀ ଅଛନ୍ତି, କିଛି ମା ମାନେ ଅଛନ୍ତି, ଆଜ୍ଞା ମୁଁ ସମସ୍ତଙ୍କ କଥା କହୁନି, କିଛି ମା ମାନେ ଅଛନ୍ତି, ସ୍ୱାମୀ ଯଦି ଆଧ୍ୟାତ୍ମିକବାଦୀ ହେଇଥିବ, ସ୍ୱାମୀଙ୍କର ଯଦି ଅତିଥି ପରାୟଣତା ଥିବ, ସ୍ୱାମୀ ଯଦି ଅତିଥିମାନଙ୍କୁ ଭଲ ପାଉଥିବେ, ଅତିଥିମାନଙ୍କୁ ଭଗବାନ ଭଳି ପୂଜା କରୁଥିବେ, କିନ୍ତୁ ସ୍ତ୍ରୀ କହୁଥିବ, କାହିଁ ଗୋଟେ ଅତିଥି ଡାକିକି ଆଣୁଛ, ଏଇଟା କିଏ ମୋର ଏତେ ରୋଷେଇବାସ କରିକି ଦବ, ଦିନକୁ 6 ଥର ଚା କରିକି ଦେଲା ବେଳକୁ ମତେ ବାଧୁଛି, ଏତେ ଲୋକଙ୍କୁ କାହିଁ ଡାକୁଛ ଘରକୁ? ରାଗିବେନି ଆଜ୍ଞା, ଏକଥା ସତ। ଆଉ କେତେ ଘରେ ତା ଓଲଟା ବି ହଉଛି। ଓଲଟା ହଉଛି ମାନେ କିଛି ଘର ଅଛନ୍ତି, କିଛି ଘରେ ଯଦି ସ୍ତ୍ରୀ ଟିକେ ଠାକୁର ବାକୁର ସେବା ଯତ୍ନ ଅଧିକ କରୁଥିବ, ତା ସ୍ୱାମୀ କହୁଥିବ, ଏ କାହିଁ ଏଗୁଡ଼ା କରୁଛ, ଆରେ ଆମ କର୍ମ ତ ଭଲ ତ ସବୁ ଠିକ, କାହିଁ ଏଗୁଡ଼ା ଏତେ ଦିଅଁ ଦେବତା ଖାବରେ କେତେ ଖର୍ଚ୍ଚ ହଉଛି ଓଷାବାର କଲା ବେଳକୁ, ଏଟା କଦଳୀ କିଣି, ନଡ଼ିଆ କିଣି, ଭୋଗରାଗ କିଣି, ଇଏ କ'ଣ ଫାର୍ସ ଚାଲିଛି। ସ୍ୱାମୀର ଆଧ୍ୟାତ୍ମିକ ସାଧନାର ବାଟରେ ସହଯୋଗିତା କରନ୍ତୁ, ବାଟରେ କଣ୍ଟା ହୁଅନ୍ତୁନି। ନାଇଁ, ଯଦି ସ୍ୱାମୀ କୌଣସି ଅତିଥି ଅଭ୍ୟାଗତଙ୍କୁ ଡାକିକି ଆଣିଲା, ତାହେଲେ ସ୍ୱାମୀଙ୍କ ସେବା ସହିତ ନିଜକୁ ସାମିଲ କରି ନିଅନ୍ତୁ ଏବଂ ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ, ମୋ ଘରେ ଅତିଥି ନାରାୟଣଙ୍କର ପାଦ ପଡୁଛି। ଭାଗବତରେ ଲେଖା ଅଛି, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ। ମନେ ରଖିଥିବେ ମା, ଯଦି ସ୍ୱାମୀ ଜଣକୁ ଡାକିକି ତମ ଘରକୁ ନେଇ ଆସିଛି ଖାଇବା ପାଇଁ, ସସମ୍ମାନେ ଆଦରର ସହିତ ହସ ହସ ମୁହଁରେ ତାଙ୍କୁ ଖାଇବାକୁ ଦିଅ। ତା ଦ୍ୱାରା ସେ ପୁଣ୍ୟରେ ତମର ବି ଭାଗ ରହିବ, ମନେ ରଖ। ନାଇଁ, ଆଉ ମୁହଁରେ ହସ ହସ ହେଇକି ଭିତରେ ରାଗିକି ଯଦି ଦଉଥବ ନା, ଭଗବାନ କେବେ ମୁହଁ ଦେଖନ୍ତିନି, ଭିତର ଦେଖନ୍ତି। ତେଣୁ ପ୍ରଭୁଙ୍କୁ ଭିତରଟା ଆପେ ଆପେ ଦେଖା ପଡ଼ିବ। ତେଣୁ ନା, ବାହାରେ ଯେମିତି ପ୍ରସନ୍ନ ଭାବ, ତମ ହୃଦୟ ଭିତରେ ବି ସେମିତି ପ୍ରସନ୍ନ ଭାବ ରହିବା ଦରକାର, ତେବେ ଯାଇ ପ୍ରଭୁଙ୍କର ଦୟା ହବ। କାହିଁ ଏକଥା କହୁଛି? ଆପଣମାନେ ଶୁଣିଥିବେ ଗୋଟିଏ ନା ସନ୍ଥ ତୁକାରାମ, ଭାରି ଜ୍ଞାନୀ, ଯିଏ ଯାହା ମାଗେ ଦେଇ ଦିଅନ୍ତି। ନିଜେ ଦରିଦ୍ର, କିନ୍ତୁ ପାଖରେ ଅଛି ମାନେ ହଁ ନିଅ। କିନ୍ତୁ ତୁକାରାମଙ୍କ ସ୍ତ୍ରୀ ଯିଏ, ସିଏ ଟିକେ ଆ ବିରୋଧୀ, ଟିକେ କାହିଁକି ଭଲ ଭାବରେ ବିରୋଧୀ। ଦିନେ କ'ଣ ହେଲା, ତୁକାରାମ ଆଖୁ ଚାଷ କଲେ। ଆଖୁ ଚାଷଟି ଗୋଟିଏ ଭଲ ଚାଷ ନା, କଥାରେ କହନ୍ତି ଯାହାର ଅଛି ଆଖୁ ଚାଷ ତାର ନାହିଁ ବନ୍ଧୁବାସ। ଦିନ ରାତି ତ ଆଖୁ ଚାଷକୁ ଜଗିଥବ ନା। ସନ୍ଥ ତୁକାରାମ ଆଖୁ ଚାଷ କଲେ, ବିଲ ଲଗେଇଲେ ଆଖୁ। ଇଏ ଯାଇକି ବିଲରେ ଜଗିକି ବସିଥିବେ, ସେ ବାଟେ ଯିଏ ବାଟୋଇ ଯିବ, କ'ଣ ତୁକାରାମ ବସିଛ? ନା ହଁ ଭାଇ ବସିଛି। ଖଣ୍ଡେ ଆଖୁ ଦିଅନ୍ତନି ଖାଆନ୍ତି? ହଁ ନିଅ। ଇଏ ତ ଦବା ଲୋକ ନା, ହଁ ନିଅ। କିନ୍ତୁ ତୁକାରାମଙ୍କ ସ୍ତ୍ରୀ ଏଣେ ଘରେ ମନେ ମନେ ଚିନ୍ତା କରିଛି, ହଁ ଆମର 50 ଡିସିମିଲି ଜାଗାରେ ଆଖୁ ଚାଷ ହେଇଛି, ଏ ଆଖୁଟା ଯଦି ଭଲ ହୁଏ ଏତିକି ପଇସା ଇନକମ୍ ହବ, ଏତିକି ପଇସା ଇନକମ୍ ହେଲେ ଏତିକି ପଇସାରେ ଆମେ ଏ ବର୍ଷଟା ସାରା ଏମିତି ଏମିତି କରିକି ଚଳିଯିବୁ। ଇଏ ମନେ ମନେ ହିସାବ କରିଛନ୍ତି ତୁକାରାମଙ୍କ ସ୍ତ୍ରୀ। କିନ୍ତୁ ତୁକାରାମ ବସିଛନ୍ତି ଆଖୁ କିଆରି ପାଖରେ। ଯିଏ ବାଟୋଇ ଗଲା, କ'ଣ ତୁକାରାମ ଭାଇ ଆଖୁ ଖଣ୍ଡେ ଦବ? ହଁ ନିଅ। ମାଗିକି ନେଇ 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 3 ଭାଗେ ଆଖୁ ନେଇଗଲେ ମାଗିକି। ଯିଏ ମାଗିଲା ଦେଇଦେଲେ। ଆଉ ରହିଲା ଭାଗେ। ଏଇ ଯେଉଁ ଭାଗକ ଆଖୁ, ଯେଉଁଦିନ ଆଖୁ କଟା ହେଲା, ଗୋଟେ ଶଗଡ଼ ନେଇକି ଗଲେ, ସେ ଭାଗକ ଆଖୁ ଶଗଡ଼ରେ ବୋଝେଇ କରିକି ନିଜେ ତୁକାରାମ ଧରିକି ଆସୁଛନ୍ତି। ଆଇଲା ବେଳେ ଗୋଟେ ବଡ଼ ପଡ଼ିଆ, ଇଏ ପଡ଼ିଆ ଭିତରେ ବହୁତ ଛୁଆ ଖେଳୁଛନ୍ତି। ଯେତେବେଳେ ଆଖୁ ଶଗଡ଼କୁ ଦେଖିଲେ, ଛୁଆମାନେ ସବୁ ଦୌଡ଼ିକି ଆଇଲେ, ଆଜ୍ଞା ମୋତେ ଖଣ୍ଡେ ଦିଅ, ମୋତେ ଖଣ୍ଡେ ଦିଅ। ତୁକାରାମ ଚିନ୍ତା କଲେ, ବାଳକ ଦେହରେ ଭଗବାନ ବାସ କରନ୍ତି, ଏତେ ସବୁଠି ହରିମୟ ଦେଖନ୍ତି ନା। ହଁ ହଁ ଛୁଆ ନିଅ ନିଅ ନିଅ, ସମସ୍ତଙ୍କୁ ଖଣ୍ଡେ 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 ଦେଇଦେଲେ। ସବୁ ଗଲା ପରେ ଜମା ଖଣ୍ଡେ ଆଖୁ ବଳିଲା, ଲମ୍ବା ଆଖୁ ଖଣ୍ଡେ ବଳିଲା। ଏଇ ଖଣ୍ଡିକ ଆଖୁ ଧରି ଶଗଡ଼ରେ ତୁକାରାମ ଦୁଆର ମୁହଁରେ ଆସିକି ହସି ହସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ତାଙ୍କ ସ୍ତ୍ରୀ ଘରୁ ବାହାରି ଆସିଲେ, ଆଖୁ ଗୁଡ଼ାକ ଅନଲୋଡ଼ କରିବେ ନା, ଘରୁ ବାହାରି ଆଇଲେ। ଅନେଇ ଦେଲା ବେଳକୁ ଶଗଡ଼ରେ ଖଣ୍ଡେ ଆଖୁ। କହିଲା, କି ଆଖୁ ଗୁଡ଼ା କ'ଣ ହେଲା? କହିଲା, ତମେ ତ ଜାଣିଛ ବାଟୋଇ ମାନେ ସବୁ ଯିଏ ବାଟରେ ସେ ବାଟରେ ଯାଉଥିଲା ମାଗିଲେ ଖଣ୍ଡେ ଖଣ୍ଡେ ଦେଇଦେଲି, ତିନି ଭାଗ ସରିଗଲା। ଆଉ ଭାଗେ ଆଖୁ ଶଗଡ଼ରେ ଧରିକି ଆଉଥିଲି, ବାଟରେ ଛୁଆମାନେ ଖେଳୁଥିଲେ, ମାଗିଲେ ଖଣ୍ଡେ ଖଣ୍ଡେ ଦେଇଦେଲି, ବାକି ଏ ଖଣ୍ଡକ ବହକିଛି, ଏଇ ଖଣ୍ଡକ ଧରିକି ଘରକୁ ଆଇଛି। କହିଦେଲେ ସତ କଥା। ସ୍ତ୍ରୀ ଏଡେ ଜୋରେ ରାଗିକି ନିଆଁ ହେଇଗଲେ, ସେ ଆଖୁ ଖଣ୍ଡଟା ଟାଣି ଆଣିଲେ ଶଗଡ଼ରୁ, କହିଲେ ଖଣ୍ଡେ ଆଖୁ ଧରିକି ଆଇଛ ଘରକୁ, ଆଁ? ଏ ଆଖୁ ଖଣ୍ଡଟା ଧରିକି ଢୋକିନି ପାହାରେ ପିଟି ଦେଲେ ତୁକାରାମକୁ। ଯେତେବେଳେ ବାଡ଼େଇ ଦେଲେ, ଆଖୁଟା ଦିଖଣ୍ଡ ହେଇକି ଭାଙ୍ଗଲା, ଭାଙ୍ଗି ପଡ଼ିଗଲା। ତୁକାରାମ ମାଡ଼ ଖାଇକି ହସିଲେ, କହିଲେ ହଁ ଗୋଟେ ବଡ଼ ଚିନ୍ତା ମୋର ତମେ ଦୂର କରିଦେଲ। ସ୍ତ୍ରୀ କହିଲା କ'ଣ ଚିନ୍ତା? କହିଲା ନାଇଁ ଏ ଖଣ୍ଡେ ଆଖୁ ବହକି ଥିଲା ତ, ମୁଁ ଚିନ୍ତା କରିକି ଆଉଥିଲି, ତମେ ଅଛ ଆମ କୁନି ଛୁଆଟା ଅଛି, ମୁଁ ଚିନ୍ତା କଲି ଖଣ୍ଡେ ଆଖୁ କେମିତି ଭାଗ ବାଣ୍ଟ କରିବି, ଯାହା ହଉ ତମେ ମୋତେ ପିଟିକି ଦିଖଣ୍ଡ କରିଦେଲ, ଭାଗ ବାଣ୍ଟ ହେଇଗଲା, ଖଣ୍ଡେ ତମେ ଖାଇବ ଖଣ୍ଡେ ଛୁଆ ଖାଇବ, ଭଲ ହେଲା। ସ୍ତ୍ରୀ କହିଲେ ହାଇରେ ବିଧାତା, ମୁଁ କେମିତି ନେଇକି ତମକୁ ସଂସାର କରିବି? ମୁଁ ତୁମକୁ ବାଡ଼େଇଲି, ତମେ ଉଲ୍ଟି କହୁଛ ମୋ ଆଖୁକୁ ଦିଖଣ୍ଡ କରିଦେଲୁ, ଭାଗ ବାଣ୍ଟ ଛିଡ଼େଇ ଦେଲୁ, ଏଇଆ କହୁଛ। ତୁକାରାମ ଏଇଠି କହିଲେ, ଯେତେ ଯିଏ ଦେଇଛି ସଂସାରରେ ସିଏ ସେତେ ପାଇଛି। ମନେ ରଖ, ମୁଁ ସବୁବେଳେ ଦବାକୁ ଭଲ ପାଏ, ଆଉ ଯିଏ ଦବାକୁ ଭଲ ପାଏ ନା ତା ପାଖକୁ ଭଗବାନ। ମତେ କହିଲ କେବେ ଉପାସରେ ରହିଛ ତମେ? କହିଲା ନା। କହିଲା ମତେ କହିଲ କେବେ ତମେ ଅସୁବିଧାରେ ପଡ଼ିଛ? କହିଲା ନା। କହିଲା କାହିଁକି? ତାର କାରଣ ମୁଁ ଯେତେବେଳେ ଯାହା ଯିଏ ମାଗିଛି ମୁଁ ଦେଇ ଚାଲିଛି, ଏବଂ ଦବାଟା ହଉଛି ମୋର ଚରିତ୍ର। ତମେ ମତେ ଏତେ ଗାଳି ଦଉଛ, ଏଇ ମତେ ଆଜି ଆଖୁରେ ବାଡ଼େଇଲ, ସେଦିନ କହିଥିଲ ମୁଁ ଗୋଟେ ଆମ୍ବ ଟାଙ୍କୁଆଟେ, ମୁଁ ଆମ୍ବ ଗଛରୁ ସବୁ ଆମ୍ବ ଗୁଡ଼ାକ ବାଣ୍ଟି ଦେଲି, ଗୋଟେ ଆମ୍ବ ଥିଲା, ସେ ଆମ୍ବଟା ଆଣିକି ତମକୁ ଯେତେବେଳେ ଦିଏ ତମେ ସେ ଆମ୍ବଟାକୁ ନ ଖାଇ ସେ ଟାଙ୍କୁଆଟାକୁ ଧରି ଗଲେ ମୋ ହାତରେ କ'ଣ ଅଛି ଦେଖୁଛ ଟାଙ୍କୁଆ, ଫୋପାଡ଼ିବି ତମ ଉପରକୁ, କହିଥିଲ ନା ଏଦିନ? ମୁଁ କିଛି କହିଲି ନା? ତମେ ନିଜେ ସୁଧୁରି ଯାଅ, ନିଜେ ସୁଧୁରି ଯାଅ। ଆଉ ହଁ ମନେ ରଖିଥାଅ ଭଲ କି, ଯିଏ ଦିଏ ସିଏ ପାଏ, ଯିଏ ନ ଦିଏ ସିଏ ପାଏନି। ତମେ ଅତିଥି ମାନଙ୍କର ସେବା କର, ଏବଂ ଯିଏ ଯାହା ମାଗୁଛି ଯଦି ତମର ଶକ୍ତି ଅଛି, ତମ ପାଖରେ ଯଦି ଅଛି, ତାହେଲେ କିଛି ଦାନ କର, ଆ ଦ୍ୱାରା ତମର ମଙ୍ଗଳ ହବ। ତୁକାରାମ ସ୍ତ୍ରୀ ବାଟକୁ ଆସିଲେ, ମନେ ମନେ ଭାବିଲେ, ଆହା ସ୍ୱାମୀଙ୍କୁ ଆଖୁରେ ପାହାରେ ପିଟି ଦେଲି ସିନା, କେଡ଼େ ବଡ଼ ଭୁଲଟେ କରିଦେଲି। ଇଏ ସ୍ୱାମୀ ବି ସେଇଭଳି ସବୁ ଗୁଡ଼ାକ ଦେଇଦେଲେ, ହଉ ହଉ ଦିଅନ୍ତୁ ପଛେ, ମୋ ସ୍ୱାମୀଙ୍କର ତ ଚରିତ୍ର ସେଇଆ, ଯେମିତି ହେଲେ ତ ଆମେ ଚଳୁଛୁ ନା, ପ୍ରଭୁ ଆମକୁ ଦୟା କରୁଛନ୍ତି। ସ୍ୱାମୀର ଗୋଡ଼ ତଳେ ପଡ଼ିଗଲେ ତୁକାରାମଙ୍କ ସ୍ତ୍ରୀ। କହିଲେ ଆଜ୍ଞା ଭୁଲ ହେଇଗଲା, କ୍ଷମା କରିବ ସ୍ୱାମୀ, ମୋର ଭୁଲ ହେଇଗଲା। ତାପରେ ତୁକାରାମଙ୍କର ସ୍ତ୍ରୀ ପରିବର୍ତ୍ତନ ହେଲେ। ଯୋଉ ତୁକାରାମ ଦିନେ ସାରା ସଂସାରରେ ପ୍ରଚାରିତ ହେଲେ ସନ୍ଥ ତୁକାରାମ ନାମରେ, ଇଏ ସେଇ ତୁକାରାମ। କାହିଁକି ଏ କଥା କହିଲି ଆଜ୍ଞା? ସ୍ତ୍ରୀ ବାଧା ସୃଷ୍ଟି କରିବା ସ୍ୱାମୀର ଯେକୌଣସି ଧର୍ମ କାର୍ଯ୍ୟରେ ଠିକ ନୁହଁ, ବରଂ ତାକୁ ପ୍ରୋତ୍ସାହନ ଦେବା ଦରକାର। ହଁ ଏଇଟା ତମେ କର। ଆଉ ସ୍ୱାମୀ ଯେତେବେଳେ ଅତିଥି ସେବା କରୁଛି ନା, ସ୍ତ୍ରୀ ସେତେବେଳେ ତା ପାଖେ ପାଖେ ରହିବା ଦରକାର। ହଁ, ଆଉ ଯେତେବେଳେ ପାଖରେ ଥାଇକି ସ୍ତ୍ରୀ ଯଦି ସ୍ୱାମୀର ସାହାଯ୍ୟ କରେ ନା, ତାହେଲେ ସେ ପୁଣ୍ୟରୁ ଭାଗ ନିଶ୍ଚିତ ଇଏ ପାଇବ, ଏଥିରେ ସନ୍ଦେହ ନାହିଁ, ନିଶ୍ଚିତ ପାଇବ ଭାଗ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହୁଛି ଯେ ସ୍ୱାମୀର ଅତିଥି ସେବାରେ ଅସନ୍ତୁଷ୍ଟା ହେଇ ସ୍ତ୍ରୀ କ'ଣ କରିପାରେ, ଆଉ ସ୍ତ୍ରୀ କରିବା ଦ୍ୱାରା ସ୍ୱାମୀର କ'ଣ କ୍ଷତି ହୁଏ, ଏଇଟା ଶୁଣିବା। ନେଇଯିବା ଗୋଟେ ଛୋଟ ବିରତି। ପ୍ରିୟ ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। କାଶୀନଗରରେ ଜଣେ ଅତି ଭଲ ଲୋକ ଥିଲେ, ଅତି ଭଲ ଲୋକ। କାଶୀ, ଯୋଉ କାଶୀ ହଉଛି ଶିବଙ୍କର କ୍ଷେତ୍ର, ଯୋଉ କାଶୀ ବିଶ୍ୱନାଥ ରୂପରେ କାଶୀରେ ଶିବ ପୂଜା ପାଆନ୍ତି, ଆଉ ଯୋଉ କାଶୀ ପାଇଁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି କାଶୀ ପଞ୍ଚକ ସ୍ତୋତ୍ରମ, ଯୋଉ କାଶୀ ପାଇଁ ଲେଖିଛନ୍ତି, ସେ କାଶୀରେ ଜଣେ ନିହାତି ଅତିଥି ପରାୟଣ ଭଦ୍ରଲୋକ ଜଣେ ରହୁଥିଲେ। ଇଏ ସବୁଦିନ ସକାଳୁ ଯିବେ, ଯାଇ ରାସ୍ତାରେ ସମସ୍ତଙ୍କୁ ଅନେଇବେ, ଦେଖିବେ କିଏ ସାଧୁ ସନ୍ଥ ଅତିଥି। ବାବୁ, କ'ଣ ହେଇଛି? ନା ଆଜ୍ଞା, ଆମ ଘର ପାଉନୁ। ହଁ, ରହିବାକୁ? ହଁ, ଆସ, ମୋ ସାଙ୍ଗରେ ଆସ, ମୋ ଘରେ ରହିବ, ଯେତେ ଦିନ ଇଚ୍ଛା ହବ ମୋ ଘରେ ରହିବ, ମୋ ସ୍ତ୍ରୀ ରୋଷେଇ କରି ଖାଇବାକୁ ଦବ, ତାପରେ ତମ ଯେତେବେଳେ ଇଚ୍ଛା ହବ ଯିବ। ଲୋକଙ୍କୁ ଆଣିକି ଧର୍ମଶାଳା ଭଳି ନିଜ ଘରେ ଆଣିକି ପୁରାନ୍ତି, ରଖନ୍ତି, ଖୋଇ ପେଇ ଶାନ୍ତିରେ 8 ଦିନ 10 ଦିନ ଯିଏ ରହିଲା ଯାଆନ୍ତି। ସ୍ତ୍ରୀ ଭାରି ମୁଖରା, ଭାରି ମୁଖରା। ଏମିତି ପ୍ରତିଦିନ ଚାଲିଲା, ପ୍ରତିଦିନ। କାରଣ ସିଏ ଭଲ କି ଜାଣିଥିଲା ଗୋଟିଏ ଶ୍ଳୋକ, ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି ବାହ। ଅତିଥି ଯାହା ଦ୍ୱାରରୁ ଶୁଖିଲା ମୁହଁରେ ଚାଲିଯାଏ, ସିଏ ନର୍କ କୁଣ୍ଡରେ ପଡ଼େ। ଯେତିକି ମା ମାନେ ଶୁଣୁଛ, ତମ ସ୍ୱାମୀ ଜଣେ ତାଙ୍କ ବନ୍ଧୁକୁ ଘରକୁ ଡାକିକି ଆଣିଲେ, ରାତି 11ଟା ସମୟ, ଆଣି ଘରେ ପହଞ୍ଚେଇ ଦେବେ। ଆରେ, କୁଆଡ଼େ ଗଲ? ଟିକେ କ'ଣ କରିକି ଦିଅନି, ସିଏ ମୋ ସାଙ୍ଗ ଜଣେ ଆସିଛି, ଖିଆପିଆ କରିବ, ତା ପାଇଁ କ'ଣ ଟିକେ କର। ସାଙ୍ଗେ ସାଙ୍ଗେ କିଛି ମା ତମେ ଥିବ, ମୁଁ ସମସ୍ତଙ୍କ କଥା କହୁନି, କିଛି ମା ତମର ଟାଇମ ଜ୍ଞାନ ନାହିଁ। ରାତି 11ଟା ହେଲାଣି, ପୁଣି ଯାଇକି ରୋଷେଇ କରିବି, ପୁଣି ରୋଷେଇ କରି ପୁଣି ତାଙ୍କୁ ଖାଇବାକୁ ଦେବି, ମୁଁ ଶୋଇବି କେତେବେଳେ? ପୁଣି କାଲି ରାତି 5ରୁ ଉଠିବି, ମୁଁ ଶୋଇବି କେତେବେଳେ? ଏଇ କଥା ପଦକ ଯଦି ତମ ସ୍ୱାମୀଙ୍କର ସାଙ୍ଗ ଯିଏ ଆସିଛନ୍ତି ତାଙ୍କ କାନରେ ପଡ଼ିବ, କହିଲ ତାଙ୍କ ଆତ୍ମାକୁ କେତେ କଷ୍ଟ ହବ? ଏ ଆତ୍ମା ନା ପ୍ରତିକୂଳାନି ପରେଷାମ ନା ସମାଚରେତ। ନିଜକୁ ଯୋଉଟା କଷ୍ଟ ଦବ, ଅନ୍ୟକୁ କଷ୍ଟ ହେଲା ଭଳି କଥା କହିବା ସମ୍ପୂର୍ଣ୍ଣ ଅନୁଚିତ। ଏମିତି ଅଧିକାଂଶ ଘରେ ହଉଛି ନାଇଁ, ମୁଁ ସେଇଥିପାଇଁ କହୁଛି, ମା ମାନେ, ଏବେ ବି ସମୟ ଅଛି, ଟିକେ ବଦଳି ଯାଅ। ଏ କାଶୀର ଏ ଯୋଉ ଲୋକ ପ୍ରତ୍ୟେକ ଦିନ ଅତିଥିକୁ ଡାକିକି ଆଣେ ଘରକୁ, ଅତିଥିଙ୍କର ସେବା କରେ। ତା ସ୍ତ୍ରୀ ମୁଖରା ବହୁତ ଅତିଷ୍ଠ ହେଇଗଲାଣି। କହିଲା, କିଛି ଗୋଟେ ବାଟ କରିବାକୁ ପଡିବ, ଯେମିତି ଇଏ ଆଉ ଦିନେ ଆମ ଘରକୁ ଅତିଥି ଆଣିବେନି। ଚିନ୍ତା କରି କରି କ'ଣ ଗୋଟେ କରିବ ଚିନ୍ତା କରୁଛି। ଠିକ ସେତିକି ବେଳେ ସ୍ୱାମୀ ଜଣେ ସାଧୁ, ଟିକିଏ ବୟସ୍କ ହେଇଗଲାଣି, ସାଧୁ ଜଣକୁ ଧରିକି ଆସିକି ପହଞ୍ଚିଗଲେ। ଆସନ୍ତୁ ଆଜ୍ଞା। ଏ ଡାକ ଶୁଣିକି ସ୍ତ୍ରୀ ଅନାଳ ହେଇ, ଫେରେ କାହାକୁ ଧରିକି ଆଇଲେଣି? ଆସନ୍ତୁ, ଆସନ୍ତୁ ଆଜ୍ଞା, ଏଇଟା ମୋ ଘର, ଆସନ୍ତୁ, ବସନ୍ତୁ। ତା ସ୍ତ୍ରୀକୁ ଡାକିଲେ, ଆରେ ମୁଣ୍ଡିଆ ମାର, ସାଧୁ ଅତିଥି ଆସିଛନ୍ତି, ମୁଣ୍ଡିଆ ମାର। ଏ ସାଧୁ ଜଣକ ଆସିକି ବସିଗଲେ। ଯେତେବେଳେ ବସିଗଲେ, ସ୍ତ୍ରୀ ଆଉ ମନ ନଥିଲେ ବି ଆସିକି ମୁଣ୍ଡିଆ ମାଇଲା। ମୁଣ୍ଡିଆ ମାରି ସାରିଲା ପରେ କହିଲେ, ଶୁଣ, ତମେ ଗୋଟେ କାମ କର, ତମେ କିଛି ରୋଷେଇବାସ କର, ସାଧୁଙ୍କ ସତ୍କାର କରିବା। ହଁ, ମୁଁ ଯାଉଛି ଟିକେ ଗାଧେଇକି ପଳେଇ ଆସୁଛି, ଆଉ ସାଧୁଙ୍କୁ ପାଣି ଦବ, ସିଏ ମଧ୍ୟ ଆମ ଘରେ ଗାଧେଇ ପଡ଼ିବେ। ହେଲା, ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ ସାରିକି ପଳେଇ ଆସେ, ତମେ ରୋଷେଇବାସ ଆୟୋଜନ କର, ସାଧୁ ଭୋଜନ କରିବେ ନା ଆମ ଘରେ। ସ୍ୱାମୀ ଚାଲିଲେ ସ୍ନାନ କରିବା ପାଇଁ, ସାଧୁ ବସିଛନ୍ତି। ଇଏ ସ୍ତ୍ରୀଟି, ଘରର ସ୍ତ୍ରୀଟି ଗୋଟେ ବୁଦ୍ଧି ପାଞ୍ଚିଲା। କଲା କ'ଣ? ଗୋଟେ ମୋଟା ଠେଙ୍ଗାଟେ ତା ଘରେ ଥିଲା। ମା ମାନେ ଟିକେ ଲକ୍ଷ୍ୟ କରିବ, ଏ ଯୋଉ ମୋଟା ଠେଙ୍ଗାକୁ ଆଣିକି ସାଧୁ ଯୋଉଠି ବସିଛନ୍ତି ତାଙ୍କ ସାମ୍ନାରେ ଗୋଟେ କାନ୍ଥକୁ ଏଇ ଠେଙ୍ଗାଟାକୁ ଡେରିକି ଥୋଇଲା। ସାଧୁ ଅନେଇଲେ, ଏ ସ୍ତ୍ରୀକୁ କହିକି ଗଲା ତା ସ୍ୱାମୀ ରୋଷେଇବାସ କରିବୁ, ଇଏ ରୋଷେଇ ନ କରି ଗୋଟେ ଠେଙ୍ଗା କ'ଣ ଆଣିକି ଥୋଇଲାଣି ମୋ ସାମ୍ନାରେ? ସାଧୁଙ୍କୁ ଟିକେ ଅଲଗା ଅଲଗା ଲାଗିଲା। ସାଧୁ ବସିଛନ୍ତି, ଇଆଡ଼ୁ ସିଆଡ଼କୁ ଅନଉଛନ୍ତି, ଇଏ କିଛି ରୋଷେଇ କରୁନି, ଏ ସ୍ତ୍ରୀ ଲୋକଟି ସେଇଠି ଗାଲରେ ଏମିତି ହାତକୁ ଦେଇକି ବସିଲା ତାଙ୍କ ସାମ୍ନାରେ। ଏ ସାଧୁ ଭାବିଲେ, ଇଏ ରୋଷେଇ କ'ଣ କରୁନି, ଇଏ କ'ଣ ଗାଲରେ ହାତ ଦେଇକି ବସିଛି? ଆଉ ସାଧୁ ପଚାରିଲେ, ମା, ତମ ମନ ଦୁଃଖ କି? କ'ଣ ପାଇଁ ମନ ଦୁଃଖରେ ବସିଛ ମା? ଏ ଠେଙ୍ଗା କାହିଁ ଆଣି ରଖିଲ? କ'ଣ କଥା କ'ଣ ମା? ଏ ସ୍ତ୍ରୀ ଲୋକଟି କାନ୍ଦିବାର ଅଭିନୟ କଲା। ତା ସ୍ତ୍ରୀ କହିଲା, ଆଜ୍ଞା, ଆପଣ ସାଧୁ ମହାତ୍ମା, ବୟସ ଆପଣଙ୍କୁ 60-70 ବର୍ଷ ହେଲାଣି, ବୟସ୍କ ହେଲେଣି ଆପଣ। ମୁଁ କେବେ କାହାକୁ କହେନି, ଆପଣଙ୍କୁ ଆଜି ବାଧ୍ୟ ହେଇକି ଆପଣଙ୍କୁ ଦେଖିଲା ବେଳକୁ ମୋତେ ଟିକେ ଭଲ ଲାଗୁଛି ତ, ଟିକେ ଭକ୍ତି ଆସୁଛି ତ ମନରେ, ସେଇଥିପାଇଁ ଆପଣଙ୍କୁ ସତ କଥା ଖୋଲିକି କହିଦେଉଛି ଆଜ୍ଞା। ଆଉ କ'ଣ କରିବି? କ'ଣ ହେଇଛି ମା, ମୋତେ କୁହ, କ'ଣ ହେଇଛି, ସତ କ'ଣ କୁହ। ଇଏ ବୋହୂଟି କହିଲା, କହିଲା ଆଜ୍ଞା ମୋ ସ୍ୱାମୀର ଗୋଟେ ମୁଣ୍ଡରେ ଗୋଟେ ପାଗଳ ଦୋଷ ଅଛି। ସେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ ସାଧୁ ସନ୍ଥମାନଙ୍କୁ ଘରକୁ ଡାକିକି ଆଣୁଛନ୍ତି, ଅତିଥିମାନଙ୍କୁ ଘରକୁ ଡାକିକି ଆଣୁଛନ୍ତି, ଖାଇବାକୁ ଦେବାକୁ କହୁଛନ୍ତି। ଆଉ ସେମାନେ ଅତିଥିମାନେ ବସିଥିବେ ଖାଇବାକୁ, ଏଇ ଯେଉଁ ଠେଙ୍ଗାଟା ନୁହଁ ଯେଉଁଟା ମୁଁ ରଖିଲି, ଠିକ୍ ସିଏ ଖାଇ ବସିଥିବେ ତ ସେ ଠେଙ୍ଗାକୁ ଧରିକି ତାଙ୍କ ତାଳୁକୁ ପଛପଟରୁ ପାହାରେ ଜୋରରେ ପିଟନ୍ତି। ଏମିତି 100-200 ଲୋକ ମଲେଣି ଆମ ଘରେ। ଆଉ ତମକୁ ଦେଖିକି ମୋତେ ଦୟା ଆସୁଛି, ତମେ ବି ଆଜି ମରିବ ଏଇଟା ଭାବିଲା ବେଳକୁ ମୋତେ ଟିକେ ଦୁଃଖ ଲାଗୁଛି, ଆଉ କିଛି ନୁହଁ। ସାଧୁ କହିଲେ କ'ଣ ଏଇ ଠେଙ୍ଗାକୁ ଆଣିଛ ତମେ, ସେ ମୋ ତାଳୁକୁ ପିଟିବ ବୋଲି? କହିଲା ହଁ ପରା ଆଜ୍ଞା, କିଛି ଭାବିବେନି। ଆଉ ମୁଁ ଗୋଟେ କଥା କହୁଛି, ମୋ କଥା ମନେ ରଖନ୍ତୁ ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଛାଡ଼ିକି ପଳାନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ସ୍ୱାମୀ ବହୁତ ପାପ କଲେଣି, ମୁଁ ଆଉ ଚାହୁଁନି ସିଏ ପାପ କରନ୍ତୁ ବୋଲି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳାନ୍ତୁ, ଆପଣ ପଳେଇଲେ ବଞ୍ଚିଯିବେ, ମୋ କଥା ମାନନ୍ତୁ। ସାଧୁ ଅନେଇଲେ, ମୋ କମଣ୍ଡଳୁ କୁଆଡ଼େ ଗଲା, ମୋ କୌପିନ କୁଆଡ଼େ ଗଲା, ମୋ ଆଶାବାଡ଼ି କୁଆଡ଼େ ଗଲା, ସବୁ ଉଣ୍ଡେଇ ଉଣ୍ଡେଇକି ସବୁ ଧଇଲେ ହାତରେ। କହିଲେ ମା ମୁଁ ଯାଉଛି ମା, ତୁ ଆଉ କିଛି କହନି, ମୁଁ ଯାଉଛି, ତୋ ସ୍ୱାମୀ ଆଇଲେ କହିବୁ ମୁଁ ମୋତେ ମୋ ଆଉ ମୁଁ ଏପଟେ ପଳେଇଛି, ତୋ ସ୍ୱାମୀ ଆଇଲେ କହିବୁ ସିଏ ହେପଟେ ଗଲେଣି। ମୋ ମାଟା ପରା, ମୁଁ ବଞ୍ଚିବାକୁ ଚାହେଁରେ ମା, ମୁଁ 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 ଯାଉଛି ମା। କହିଲେ ତମେ ଜଲ୍ଦି ପଳା ସାଧୁ, ଆଉ ଡେରି କରନି। ସେ ଠେଙ୍ଗାକୁ ସାଧୁ ଏମିତି ଟିକେ ଅନେଇ ଦେଲେ, କହିଲେ ମା ମୁଁ ଆସୁଛି, ହଁ ଯା ଯା। ସାଧୁ ଆଉ କ'ଣ ଚାଲିଛନ୍ତି କି ଆଜ୍ଞା, ସିଏ ଦୌଡ଼ିବା ସେଇଠୁ ଆରମ୍ଭ କଲେ। ସ୍ୱାମୀ ଆସି ପହଞ୍ଚିଲେ, ଅତିଥି ପରାୟଣ ସ୍ୱାମୀ। କହିଲେ ଆରେ ଆରେ ତମେ ବସିଛ ରୋଷେଇ କରିନା, ସାଧୁ କୁଆଡ଼େ ଗଲେ? ସ୍ତ୍ରୀ କହୁଛି, କହିଲା କ'ଣ କରିବ କହିଲ, କେମିତିଆ ଲୋକ ତମେ ଡାକିକି ଆଣିଥିଲ? କହିଲା କାହିଁ କ'ଣ ହେଲା ଅସୁବିଧା? କହିଲା ନାଇଁ ସିଏ ଆସିକି ବସିଲେ, ମୁଁ କହିଲି ତମେ ଗାଧେଇକି ଆସ, ଗାଧେଇକି ଆସିଲେ ମୁଁ ତମକୁ ଦେବି ଖାଇବା ପାଇଁ, ବାଢ଼ି ଦେବି, ଅତିଥି ସତ୍କାର କରିବି, ମୁଁ କହିଲି। ଏ ସାଧୁ ହଠାତ୍ କି ମୋତେ କହିଲେ, କହିଲେ ଏଇ ଯେଉଁ ଠେଙ୍ଗାଟା ଡେରା ହେଇନି, କହିଲା ସେ ଠେଙ୍ଗାଟା ମୋତେ ଦିଅ। ମୁଁ କହିଲି ତମେ ସାଧୁ ଲୋକ, ଠେଙ୍ଗା ନେଇକି କ'ଣ କରିବ? ମୁଁ ଏତିକି ଯେତେବେଳେ କହିଲି, ହଠାତ୍ ସେ ସାଧୁ ରାଗିଗଲେ, କହିଲେ ମୁଁ ତୁମକୁ ଠେଙ୍ଗାଟା ମାଗୁଛି, ମୋତେ ତୁମେ ଠେଙ୍ଗାଟା ଦଉନ, ଖାଇବାକୁ କ'ଣ ଦବ? ଏହା କହିକି ସେ ପଳେଇଲେ। ଆଉ କହିଲେ ଏ ହେ କ'ଣ କଲୁ ତୁ? ଆରେ ସିଏ ଯଦି ଠେଙ୍ଗାଟା ମାଗୁଥିଲା ଠେଙ୍ଗାଟା ଦେଇଦେଲନି, କାହିଁ ତମେ ଦେଲନି? ଦିଅ ଦିଅ ମୋତେ ସେ ଠେଙ୍ଗାଟା ଦିଅ। କହିଲା କ'ଣ କରିବ ତମେ? ମୁଁ ଯାଉଛି ସାଧୁକୁ ଡାକିକି ଆଣିବି। ଠେଙ୍ଗାଟାକୁ ସ୍ତ୍ରୀ ବଢ଼େଇ ଦେଲା, ଇଏ ହାତରେ ଠେଙ୍ଗାଟିକୁ ଧରିଲେ, ଦୌଡ଼ିଲେ। ସାଧୁ ଯାଉଛନ୍ତି ଆଗେ ଆଗେ, ତାଙ୍କ କଛା କୌପିନକୁ ଟେକିକି ଦୌଡ଼ୁଛନ୍ତି ଆଜ୍ଞା। ଇଏ ପଛେ ପଛେ ସାଧୁ ମହାତ୍ମା ପଛେ ପଛେ ଚିତ୍କାର କଲେ, ସାଧୁ ମହାତ୍ମା, ହାତରେ ଧରିଛନ୍ତି ଠେଙ୍ଗାଟାକୁ, ସାଧୁ ମହାତ୍ମା। ସାଧୁ ଯେତେବେଳେ ବୁଲିକି ପଛକୁ ଅନେଇଲେ, ଇଏ ଠେଙ୍ଗାଟିକୁ ଦେଖେଇଲେ, ସାଧୁ ମହାତ୍ମା। ଇଏ ଯେତେବେଳେ ଠେଙ୍ଗାକୁ ଦେଖିଲା, କହିଲା ନାଇଁ ସତ କହୁଥିଲା ତା ସ୍ତ୍ରୀ, ଇଏ ଠେଙ୍ଗାରେ ବାଡ଼େଇବ ବୋଲି ଠେଙ୍ଗାଟି ଧରିକି ମୋ ପଛେ ପଛେ ଗୋଡ଼େଇଲାଣି। ନାଇଁ ଆଉ ଜ ପଳାୟନ୍ତି ସଜୀବତୀ, କମଣ୍ଡଳୁ କୋଉଠି ପଡ଼ିଲା, କୌପିନ କୋଉଠି ପଡ଼ିଲା, ଉଲଗ୍ନ ଅବସ୍ଥାରେ ସାଧୁ ଏକା ଦୌଡ଼ିଛନ୍ତି। ସାଧୁ ଇଏ ଠେଙ୍ଗା ଧରି ପଛେ ପଛେ ଗୋଡ଼େଇଛି, ଆଉ କ'ଣ ପାଇଲା ସାଧୁକୁ? ଭେଟ ପାଇଲା? ସାଧୁ ଚାଲିଗଲେ। ସ୍ୱାମୀ ଘରକୁ ଫେରୁଛି, କହିଲା ନାଇଁ ହେ ପ୍ରଭୁ, ଆଜି ସାଧୁ ସଙ୍ଗ କରିପାରିଲିନି, ଆଜି ସାଧୁଙ୍କ ସେବା କରିପାରିଲିନି, କାହିଁକି ଏ ଭାଗ୍ୟ ମୋର ହେଲା, କାହିଁକି ହେଲା? ଫେରିବା ସମୟରେ ଗୋଟିଏ ସାପଟିଏ ଶୋଇଥିଲା, ତାରି ଉପରେ ଗୋଡ଼ ପଡ଼ିଲା, ସାପଟି ମାରିଲା ଗୋଟିଏ ଚୋଟ, ଏ ଲୋକଟି ସେଇଠି ମରିକି ପଡ଼ିଲା। ଦେଖନ୍ତୁ, ସ୍ତ୍ରୀ ପାଖକୁ ଖବର ଗଲା, ସ୍ତ୍ରୀ ଦୌଡ଼ିକି ଆସିଲା, ଅନେଇଲା କ'ଣ ହେଲା। ମନେ ମନେ ଭାବିଲା ସ୍ତ୍ରୀ, ଆହା ଏ କାମଟା ମୋରି ପାଇଁ ହେଇଛି। ଜଣେ ସାଧୁ ମହାତ୍ମା ବସିଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଲିନି, ଘଉଡ଼େଇ ଦେଲି, ଏ କାମ ମୋରି ପାଇଁ ହେଲା। ଭଗବାନ ମୋତେ କ୍ଷମା କର, ମୋତେ ତ କ୍ଷମା କରିବନି, ମୋ ସ୍ୱାମୀର ଚିତା ସହିତ ମୁଁ ମଧ୍ୟ ପୋଡ଼ି ହେଇକି ମରିବି। ଆଉ ଜୀବନରେ ଏ ଭୁଲ କେବେ କରିବିନି ପ୍ରଭୁ, ମୁଁ ସବୁବେଳେ ସାଧୁଙ୍କ ସେବା ହିଁ କରିବି, ଆଉ ସ୍ୱାମୀଙ୍କ କଥା ମାନିବି। ମୁଁ କଥା ଦଉଛି, ମୋ ମୋ ସ୍ୱାମୀଙ୍କର ମୁଣ୍ଡ ଛୁଇଁକି ମୁଁ ନିୟମ କରୁଛି, ଆଉ ଜୀବନରେ କେବେ ଏ ଭୁଲ କରିବିନି। କିନ୍ତୁ ମୁଁ ଯାଉଛି, ଚିତା ପ୍ରସ୍ତୁତ ହେଲା, ଅଗ୍ନିକୁଣ୍ଡ ସଜ୍ଜିତ ହେଲା, ଡେଇଁ ପଡ଼ିବା ବେଳେ ପିତାମହ ବ୍ରହ୍ମା ଆସିକି ପହଞ୍ଚିଲେ। କହିଲେ ତୁ ଯେତେବେଳେ ଅନୁତାପ କଲୁଣି ମା, ମୁଁ ଅନୁଭବ କରୁଛି ଆପରେ ତୁ ଆଉ କେବେ ଭୁଲ କରିବୁନି। ମୁଁ ଜାଣି ସାରିଲିଣି ଆପରେ ତୁ ଆଉ କେବେ କେବେ ବି ଭୁଲର ପୁନରାବୃତ୍ତି କରିବୁନି। ତୁ ମନେ ରଖ, ମୋ କଥା ମନେ ରଖ। ସ୍ୱାମୀ ଯେତେବେଳେ ଅତିଥି ସେବା କରୁଛି ବା ସ୍ୱାମୀ ଯେତେବେଳେ କୌଣସି ମହତ କାର୍ଯ୍ୟ କରୁଛି, ତାର ସାଥ ଦେ, ତାକୁ ସାହାଯ୍ୟ କର। ତା ଦ୍ୱାରା ତୋ ସ୍ତ୍ରୀ ଜନ୍ମ ସାର୍ଥକ ହବ, ତୋ ନାରୀ ଜନ୍ମ ସାର୍ଥକ ହବ। ତା ଦ୍ୱାରା ତୁ ସ୍ୱାମୀ ସୁହାଗିନୀ ହେଇପାରିବୁ, ଆଉ ଯେତେ ଥର ଜନ୍ମ ହବୁ ସେତେ ଥର ସୁଖରେ ସଂସାର କରିବୁ, ଦୁଃଖ କେବେ ପାଇବୁନି। ମୋ କଥା ମାନ ମା। ସ୍ୱାମୀଙ୍କୁ ବଞ୍ଚେଇ ଦେଲେ। ସ୍ୱାମୀ ଉଠିଲା, ସ୍ତ୍ରୀ ପଡ଼ିଗଲା ଗୋଡ଼ ତଳେ, କହିଲା, ତମ ପାଦ ଛୁଇଁକି ନିୟମ କରୁଛି, ଜୀବନରେ ଆଉ ଏ ଭୁଲ କରିବିନି। ଆଜ୍ଞା, କ'ଣ ଶିଖିଲେ ଏ କଥାରୁ? ଯେତିକି ମା ମାନେ ଅଛ, ଘରକୁ ଯଦି କେହି ଅତିଥି ଅଭ୍ୟାଗତ ଆସନ୍ତି ନା, ତାଙ୍କୁ କେବେ ବି ଫେରେଇବନି। ମୋ ଘରେ ପାଣି ଟୋପେ ହେଲେ ଗ୍ରହଣ କରିକି ଯା, କେବେ ସେମିତି ଫେରେଇବନି। ଏହା କଲେ ଆପଣମାନଙ୍କର ଘରର ନିଶ୍ଚିତ ମଙ୍ଗଳ ହବ, ଆଉ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁଦିନ ଅତୁଟ ରହିବ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି। ଗୁରୁ ଗୋବିନ୍ଦାୟ ନମଃ।